ଆଜ୍ଞା ନମସ୍କାର, ଜୟ ଜଗନ୍ନାଥ। ଆଜି ଗୋଟେ ଦୁଃଖର ବିଷୟ ଘଟିଗଲା ଯେ କଳା ଯେଉଁ ଜିନିଷଟା, ଆଜି ସେ କଳାର ଜିନିଷଟା ଏ ପ୍ରକାରେ ଆଜ୍ଞା ହେଇଗଲାଣି। କଳାର ଦିନକୁ ଦିନ ପ୍ରାଦୁର୍ଭାବ ପଡ଼ୁଛି କଳା ଉପରେ। ଯେହେତୁ କଳା ତ ଦିନକୁ ଦିନ ଡାଉନ୍ ହେଇ ହେଇ ଚାଲିଛି, ଯିଏ ବି ଆଜ୍ଞା ଉପରକୁ ଉଠୁଛି କଳା ଉପରେ, ତାକୁ ଆଜିର ସମାଜ ହିଂସା କରିକି ତାକୁ ବି ମରା ଦିଆଯାଉଛି। କାହିଁକି ଏଭଳି ହେଉଛି, କିଛି ସେ ଜିନିଷଟା ବି ଆମେ ଦିନେ ଚିନ୍ତା କରିବା ଦରକାର ଯେ କାହିଁ ଏସବୁ ଜିନିଷ ହେଉଛି। ଆଜି ଓଡ଼ିଶା ସରକାର ଯେ କଳା ପାଇଁ ସବୁ ଜିନିଷ, କଳା ପାଇଁ ଓଡ଼ିଶା ସରକାର ସବୁବେଳେ ମାନେ ବିକଳ ହେଉଛନ୍ତି ଯେ କଳାଟାକୁ କେମିତି ବଞ୍ଚେଇବା, କେମିତି କ'ଣ କରିବା। ଯେ ଓଡ଼ିଶା ସରକାର ଚିନ୍ତା କରିବା ଦରକାର, ଏଇ ଯେଉଁ ସବୁ ଜିନିଷ ଯେଉଁ ହେଉଛି, କ୍ରାଇମ୍ ହେଉଛି ବା ଯେକୌଣସି ଜିନିଷ ହେଉଛି କଳା ଉପରେ, ତାକୁ ଟିକେ ଧ୍ୟାନ ଦେବା ଦରକାର। କିନ୍ତୁ ଆଜି ଗୋଟେ ଘଟିଗଲା ସମ୍ବଲପୁର। ସମ୍ବଲପୁର ଯେଉଁ ଘଟଣାଟା ଘଟିଲା, ସିଏ ଗୋଟେ ଲେଡ଼ିସ୍ ଉପରେ ଏଭଳି ପ୍ରଭାବ ପଡ଼ିବା କଥା ନୁହେଁ। ହିଂସାରେ ତାକୁ କିଏ ବି ଏମିତି ମାରଣାହସ୍ତ କରିଛନ୍ତି, କିଏ ବି ମାରିଛନ୍ତି, ସେଥିପାଇଁ ତ ଆମେ ଜାଣିନେ। କିନ୍ତୁ ବହୁତ ଦୁଃଖର ବିଷୟ, ବହୁତ ଦୁଃଖ ଲାଗୁଛି ଏ କଳାଟାକୁ ଏଭଳି କାହିଁକି କରାଯାଉଛି। କିନ୍ତୁ ଆ ପ୍ରତି ଟିକେ ସରକାରଙ୍କର ଦାୟିତ୍ୱ ରହିବା ଦରକାର। ଯିଏ କଳା, ଆଜି ସେ କଳାଟାକୁ ଯିଏ ବଞ୍ଚେଇକି ରଖିଛି, ଆଜି ସେ କଳାଟା ଆଉ ଆଜ୍ଞା ଫେରି ଆସିବ କି? ଆଉ ଫେରିବନି। କିନ୍ତୁ କଳା ଆଉ କଳାକାର ଭିତରେ ଯେଉଁ ସମ୍ବନ୍ଧ, ଯେଉଁ ଭାବ ଭଲ ପାଇବା ରହିବା ଦରକାର, ସେତିକ ରହୁନି। ଯିଏ ଯଦି ଟିକେ ଭଲ କଲା, ତାକୁ କେମିତି ଆମେ ଯେଉଁ କୌଣସି ହିଂସା ହେଉ ବା କୌଣସି ଜିନିଷ ହେଉ, ଆମେ ଏଇଭଳି ତାକୁ ମର୍ଡ଼ର କରା ଦିଆଯାଉଛି। କାହିଁକି, କ'ଣ ପାଇଁ? କ'ଣ କିଏ କ୍ଷତି କରୁଛି? ଆପଣ ଯେଉଁ ଲୋକଟି ଯେଉଁ ପ୍ରକାର କରୁଛି ଏସବୁ ଜିନିଷ, ନିଜେ ଜାଣିବା ଦରକାର। ସିଏ ଜଣେ ବି କଳାକାର ଲୋକ ହେଇଥିବ କି କିଏ ବି ହେଇଥାଉ, ଯିଏ ବି ହଉ, ଆମେ ତ କାହାକୁ ଜାଣିନେ ନା ଚିହ୍ନିନେ, କାହା ବିଷୟରେ ତ କହିପାରିବାନି। ଆଜି ଦୁଃଖ ଲାଗୁଛି ସେ ଯେଉଁ ଲେଡ଼ିସ୍ ଉପରେ ଏଭଳି ଜିନିଷଟା ହେଇଛି। କିନ୍ତୁ କ'ଣ କରାଯିବ ଏଥିରେ? ଏଇଟା ଟିକେ କଳାକୁ ଟିକେ, ଓଡ଼ିଶା ସରକାରଙ୍କୁ ଏତିକି ନିବେଦନ, କଳାଟାକୁ ଟିକେ କେମିତି ବଞ୍ଚାନ୍ତୁ। ଆଉ ଏ କଳାରେ ଯେଉଁ ପ୍ରକାର ହିଂସା ଭାବ ମନୋବୃତ୍ତି ଆସୁଛି, ମାରି ଦିଆଯାଉଛି, ତାଙ୍କ ପାଇଁ ଟିକେ କ'ଣ ଦାୟିତ୍ୱ ନିଅନ୍ତୁ। ସିଏ କେମିତି ଏଥିରୁ, ସେ କଳାରୁ କେମିତି ବଞ୍ଚିତ ହେବେ, ଏତିକି ମୁଁ ଓଡ଼ିଶା ସରକାରଙ୍କୁ ନିବେଦନ କରୁଛି।